ଅପହଞ୍ଚ ସରକାରୀ ଯୋଜନା। 24 ବର୍ଷର ସ୍ଥିର ସରକାରରେ ପହଞ୍ଚି ପାରିଲାନି ବିକାଶ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁର୍ଗମ ଅଞ୍ଚଳବାସୀ। ସରକାରୀ ଯୋଜନା ପାଲଟିଛି ପ୍ରହସନ। 24 ବର୍ଷର ସ୍ଥିର ସରକାରଙ୍କ ସମୟରେ ମୟୂରଭଞ୍ଜ ଜିଲ୍ଲା ଜସିପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଲା ନାହିଁ ବିକାଶ। କେବଳ ଯୋଜନା ଯୋଜନାରେ ହୋଇ ରହିଗଲା। କେଉଁଠି ଶୁଦ୍ଧ ପାନୀୟ ଜଳର ଅଭାବ, ତ କେଉଁଠି ଭଲ ରାସ୍ତାଟିଏ ନାହିଁ। ଶୁଦ୍ଧ ପାଣି କିପରି ପାଇବେ ସେ ନେଇ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଲୋକେ। କେତେବେଳେ ଚୁଆ ପାଣି ଶୋଷ ମେଣ୍ଟାଉଛି, ତ ଆଉ କେଉଁଠି ନଳକୂଅରୁ ବାହାରୁଥିବା ଆଇରନ୍ ଯୁକ୍ତ ଗୋଳିଆ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଏ ଦୁର୍ଗମବାସୀ। ଏଠି ଫେଲ୍ ମାରିଛି ବସୁଧା ଯୋଜନା। ଅନେକ ଜାଗାରେ ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ ଲାଗିବା ସାଙ୍ଗେ ସାଙ୍ଗେ ପାଇପ୍ ଲାଇନ୍ ମଧ୍ୟ ପଦା ସରିଛି। ହେଲେ ଦୀର୍ଘ ଦିନ ବିତିଗଲା ପରେ ବି ମିଳୁନି ଶୁଦ୍ଧ ପାନୀୟ ଜଳ। ପାଣି ପାଇଁ ମାନେ ନଳକୂଅ ଭାଙ୍ଗି ଯାଇଛି, ଆମେ ଦୌଡ଼ା ବାନ୍ଧିକି ପାଣି ବାହାର କରିକି ନେଉଛୁ। ତାପରେ ସେଇଟାରେ ଆମର ମାନେ ରୋଷେଇବାସ କରିକି ଖାଉଛୁ। ଆମର ପାଣି ଛାଡ଼ିବେ ବୋଲି କହିଥିଲେ, ସେଇଟା ବି ଛାଡ଼ିନାହାନ୍ତି। 2 ବର୍ଷ ହୋଇଗଲାନି, କାଇଁ ପାଣି ବି ଛାଡ଼ିନାହାନ୍ତି। ଆଉ ବହୁତ ପ୍ରୋବ୍ଲେମ୍ ପାଣି ପାଇଁ ବି, ଆଉ ରାସ୍ତା ପାଇଁ ବି ବହୁତ ପ୍ରୋବ୍ଲେମ୍। ଏଇଠି ଯେଉଁ ନଳକୂଆ ଅଛି ସେଇଟା ହେଲାଣି ଖରାପ ହୋଇଯାଇଛି, ଆଉ ତାର ବନ୍ଧା ହୋଇକି ୟୁଜ୍ କରାହେଉଛି। ପାଣି ଆଣିବା ପାଇଁ ବହୁତ ହଇରାଣ ହେଉଛି। ସରକାର ତ ଦେଉଛନ୍ତି ସବୁ ଜାଗାରେ ପାଣି ସୁବିଧା, କାହିଁ ଏପର୍ଯ୍ୟନ୍ତ ଆମ ଗାଁକୁ ଆସିନି ପାଣି? ପାଣି ଏଇ ନଳକୂଅରୁ ଆମର ଯେତେବେଳେ ଆମର ବର୍ଷା ଫର୍ଷା ହେଲେ ଏଇ ନଳକୂଅ ବି ଭଲ ଭାବରେ ବାହାରେ ନାହିଁ। ଇଏ କୂଅରୁ, ବାଲି କୂଅରୁ ଆଣିକି ରୋଷେଇବାସ କରୁ। ଖାଲି ସେତିକି ନୁହଁ, ଏକତାଳି ପଞ୍ଚାୟତର ସୁନାପୋଷୀ କୁଦର ସାହିରେ ଅନେକ ଜାଗାରେ ଶୋଚନୀୟ ହୋଇପଡ଼ିଛି ରାସ୍ତା। ଖରାଦିନେ ଯାହା ତାହା ଚଳିଯାଏ, ହେଲେ ବର୍ଷା ଦିନ ଆସିଲେ ବେହାଲ ହୋଇପଡ଼େ ରାସ୍ତାର ଅବସ୍ଥା। ରାସ୍ତା ଖରାପ ଯୋଗୁଁ ଗାଁରେ ପହଞ୍ଚିପାରୁନି ଆମ୍ବୁଲାନ୍ସ। ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ବୁହା ହେଉଛନ୍ତି ରୋଗୀ। ବହୁବାର ଅଭିଯୋଗ ହେଉଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ଆମର ରାସ୍ତାର ସମସ୍ୟା ରହିଛି, ରାସ୍ତା ବହୁତ ଖରାପ। ଆମେ କୌଣସି ଜାଗାକୁ ବାହାରିବାକୁ ଗଲେ ବାହାରି ପାରୁନୁ, ଆଉ ସ୍କୁଲ ଛୁଆ କି କଲେଜ ଛୁଆ ସେମାନେ ବି ଯାଇପାରୁନାହାନ୍ତି। ବର୍ଷା ହେଲେ ସ୍କୁଲ ବନ୍ଦ ହୋଇଯାଉଛି, ଯାହାଫଳରେ ତାଙ୍କର ପଢ଼ିବାର ବି ସମସ୍ୟା ରହିଯାଉଛି। ଅସୁବିଧା କି ରାସ୍ତା ନାହିଁ, ଆଉ ପିଇବାକୁ ପାଣି ବି ନାହିଁ, ସେଥିପାଇଁ ଆମର ବହୁତ ଅସୁବିଧା। ଆଉ ତା'ପରେ ଜର ଲୋକ ହେଉଛନ୍ତି, ଅସୁବିଧା ହେଉଛି। ସେଇଟା 3-4 କିଲୋମିଟର ବୋଇକି ନେଉଛି ରାସ୍ତାକୁ, ଏନ୍ଏଚ୍କୁ, ତା'ପରେ ଆମ୍ବୁଲାନ୍ସ ଆସିକି ନେଇଯାଉଛନ୍ତି। ରାସ୍ତା ଭଲସେ ତିଆରି ହୋଇନାହିଁ, ବର୍ଷା ଦିନେ ସ୍କୁଲ ପିଲା ଯାଇପାରୁନାହାନ୍ତି, ଆଉ ମେଡ଼ିକାଲ ବି କେହି ଯାଇପାରୁନାହାନ୍ତି। ସବୁ କଲେଜ ପିଲା ଯାହିଁ ବି କିଛି କାମ ହେଲେ ଆମେ କିଛି କରିପାରୁନୁ, ବାହାରକୁ ଯାଇନି ପାରୁନୁ। ଆଉ ରାସ୍ତା ଭଲ ହେଲେ ଆମେ ସମସ୍ତେ ଯୁଆଡ଼େ ବି ଯାଇପାରିବୁ, ଯିବା ଆସିବା ବି ସୁବିଧା ହେବ। ଆମ ରାସ୍ତା ହିଁ ପ୍ରୋବ୍ଲେମ୍। ରାସ୍ତା ଏବଂ ପାନୀୟ ଜଳର ସମସ୍ୟାକୁ ନେଇ ଆମେ ଆଜି ଆସି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା ଜସିପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କାର୍ଯ୍ୟାଳୟ ନିକଟରେ, ଏବଂ ତାଙ୍କୁ ଆସି ଆମେ ପଚାରିଥିଲୁ ଯେ ଏହି ସମସ୍ୟା ବିଷୟରେ, ଏବଂ ସେ କୌଣସି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଆଲୋଚନାରେ ସେ କହିଥିଲେ ଯଥାସମ୍ଭବ ରାସ୍ତା ଏବଂ ପାନୀୟ ଜଳର ସମସ୍ୟାକୁ ଧ୍ୟାନ ଦେବେ ବୋଲି ସେ କହିଥିଲେ। ମୟୂରଭଞ୍ଜ ଜସିପୁରରୁ କିଶୋର କୁମାର ସେଠି, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।